ରାତି ସମୟ ଥିଲା ଏବଂ ରାଜେଶ ନିଜ ଗାଁରୁ ସହରକୁ ଫେରୁଥିଲେ। ଜଙ୍ଗଲ ଦେଇ ଯିବାବେଳେ ସେ ଏକ ନିଛାଟିଆ ରାସ୍ତା ଦେଖିଲେ। ଜଣେ ବୃଦ୍ଧ ମହିଳା ଧଳା ଶାଢ଼ୀ ପିନ୍ଧି ରାସ୍ତା କଡ଼ରେ ଠିଆ ହୋଇଥିଲେ। ସେ ହାତରେ ଅଙ୍ଗଭଙ୍ଗୀ କରି ରାଜେଶଙ୍କୁ ଅଟକାଇବାକୁ କହିଲେ। ପୁଅ, ତୁମେ ମୋତେ ସହରକୁ ଟିକେ ଛାଡ଼ିଦେବ କି? ରାଜେଶ ଭାବିଲେ ଯେ ରାତିର ଏହି ସମୟରେ ବୃଦ୍ଧ ମହିଳାଙ୍କୁ ଏକୁଟିଆ ଛାଡ଼ିବା ଠିକ୍ ହେବ ନାହିଁ। ସେ ତାଙ୍କୁ କାରରେ ବସାଇଲେ। ବାଟରେ ବୃଦ୍ଧ ମହିଳା ରାଜେଶଙ୍କୁ ପଚାରିଲେ, ତୁମେ ଭୟ କରୁନାହଁ? ରାତିରେ ଏହି ରାସ୍ତାରେ କେହି ଆସନ୍ତି ନାହିଁ। ରାଜେଶ ହସି କହିଲେ, ଭୟ କରିବାର କ'ଣ ଅଛି? ମୁଁ ଭୂତମାନଙ୍କୁ ବିଶ୍ୱାସ କରେ ନାହିଁ। ଠିକ୍ ଅଛି, ତାହେଲେ ମୁଁ ଭୂତ ବୋଲି ଜାଣିବା ପରେ ମଧ୍ୟ ତୁମେ ଭୟ କରିବ? ରାଜେଶ ହସି କହିଲେ, ତୁମେ ଥଟ୍ଟା କରୁଛ। ମାଉସୀ ବୃଦ୍ଧ ଜଣକ ହଠାତ୍ ଅଦୃଶ୍ୟ ହୋଇଗଲେ। ରାଜେଶଙ୍କ ହୃଦୟ ବହୁ ଜୋରରେ ଥରିବାକୁ ଲାଗିଲା। ଯେତେବେଳେ ସେ ଦର୍ପଣକୁ ଦେଖିଲେ, କିଛି ଦେଖିଲେ ନାହିଁ। ଭୟଭୀତ ହୋଇ ସେ କାରର ଗତିକି ବଢ଼େଇ ଦେଲେ ଆଉ କୌଣସି ପ୍ରକାରରେ ସହରରେ ପହଞ୍ଚିଗଲେ। ସହରରେ ପହଞ୍ଚିବା ପରେ ସେ ନିଜ ସାଙ୍ଗମାନଙ୍କୁ ଆ ବିଷୟରେ ପୁରା କାହାଣୀ କହିଲେ। ବନ୍ଧୁମାନେ କହିଥିଲେ ଯେ ବର୍ଷେ ପୂର୍ବରୁ ସେହି ରାସ୍ତାରେ ଜଣେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିଲା ଏବଂ ସେହି ଦିନଠାରୁ ଲୋକମାନେ କୁହନ୍ତି ଯେ ତାଙ୍କ ଆତ୍ମା ରାସ୍ତାରେ ସବୁବେଳେ ବୁଲୁଛି। ସେହି ରାସ୍ତା ଦେଇ ଯିବାକୁ କେହି ସାହସ କରନ୍ତି ନାହିଁ।